ଆଉ ମର୍ତ୍ତ୍ୟକୁ ଗଢ଼ିଲେ। ଏ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ ଆଉ ଗୌଡ଼ୁଣୀ କ୍ଷୀର ଦୁହୁଁଛି, ଏ ଯାଇକି ତା ପାଖରେ ପଡ଼ିଲେ ଆମକୁ ଭୋକ ଗଲାଣି ଆଉ କ'ଣ ଖାଇବାକୁ ଦିଅ। ସେ ତ ପରୀକ୍ଷା କରିବାକୁ ଆଉଛନ୍ତି ମର୍ତ୍ତ୍ୟକୁ। ଗୌଡ଼ୁଣୀ କହିଲା 3 ମୂର୍ତ୍ତି ବ୍ରାହ୍ମଣ, ମୁଁ କ'ଣ ଦେବି, ନଦେଲେ ତ ଦୁହେଇ ହେବି। ସେ ମଧ୍ୟ ହରିଭକ୍ତିଆ ଲୋକ। ହଉ ପତ୍ର ହଉ, ଫୁଲ ହଉ, ଫଳ ହଉ ଆଉ ଦେବି। ଆଉ ଗାଈ କ୍ଷୀର ଦୁହିଁଲା, କ୍ଷୀର ପ୍ରଭୁଙ୍କୁ ଦେଲା। ଭାରି ସନ୍ତୋଷ ହେଇକି ଭଗବାନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପିଇଲେ। ଗଲାବେଳେ କହିକି ଗଲେ ତୋ ଗାଈଟି କେମିତି ମରୁ। ଆଉ ପିଇକି ବି କହିଲେ ଭଗବାନ ଗାଈ ତୋର ମରୁ। ଗଲେ ଗୋଟେ ଧନୀ ଘରକୁ। ଧନୀ ଘରକୁ ଗଲେ ଯେ ଟଙ୍କା ଗଣୁଛି, ଆମକୁ କ'ଣ ଖାଇବାକୁ ଦିଅ। ହେ ବକ ବକ ହନି, ଟଙ୍କା ଗଣୁଛି, ଅନ୍ୟମନସ୍କ ହେଲେ ଟଙ୍କାଟା ଭୁଲ ହବ। ଆଉ ତୋର ବହୁତରୁ ବହୁତ ହଉ, ତାର ତ ବହୁତ ହଉ। ଇଏ ତ ଗୌଡ଼ୁଣୀ ଆଉ ତା ବଂଶ ବୁଡ଼ିଲା, ଗାଈଟି ମଲା, ସେ ମଧ୍ୟ ମଲା। ଆଉ କିନ୍ତୁ ଗୌଡ଼ୁଣୀ ସ୍ୱର୍ଗକୁ ଗଲା, ଅନେଇକି ବଇଛି। ଯାହାକୁ ଇଏ ଟଙ୍କା ଗଣୁଥିଲେ ଇଏ ନରକକୁ ଗଲା। ସେଇଠି ଭଗବାନ ଲକ୍ଷ୍ମୀକି ଆଉ ଭଗବାନ ବୁଝଉଛନ୍ତି, ହେଲେ ଦେଖେ ଇଏ ହେଲା ଗୌଡ଼ୁଣୀ, ଇଏ ହେଲା ସାହୁକାର। ଶ୍ରୀକୃଷ୍ଣ ମଧ୍ୟ ସତ୍ୟଭାମାଙ୍କୁ ଏଇ ପ୍ରକାର ବୁଝେଇଛନ୍ତି। ଭକ୍ତ ମୋର ବଡ଼, ଭକ୍ତ ବଡ଼। ସେ କାହିଁକି କଳିଯୁଗରେ ଥବ, ତା ଗାଈ ମଲେ ଯେତେବେଳେ ସେ ପଳେଇ ଆସିବ ମୋ ପାଖକୁ, ଆଉ ତା ଜୀବିକା ବନ୍ଦ ହେଇଗଲା। ଆଉ କ'ଣ? ଠିକ ତ। ମୁଁ ତମକୁ ଥରେ ପୁରା ଉଦାହରଣ ଦଉଥିଲି। ଏଇ ଯୋଉ ରାଜା ଚମ୍ପତିର ପୁଅ ସୁଭାଷଟା, ସବୁ ଯାକ ଭଲ ଗୁଣ ତାର ଥିଲା। ସେ କାହିଁକି ମର୍ତ୍ତ୍ୟରେ ରହିକି ଘାଣ୍ଟି ହବ? ଠିକ ତ। ତାର ବହୁତ ପ୍ରକାର ଭଲ ଗୁଣ ଥିଲା। ଭଲ ଲୋକକୁ ଅଧିକ ଦିନ ରଖିନି ଭଗବାନ। ମର୍ତ୍ତ୍ୟରେ ସେ କାହିଁ ଘାଣ୍ଟି ହବ? ଚାଲୁ ମୋ ପାଖକୁ। ଅଳ୍ପ ସମୟ ଭିତରେ ଯେତିକି ତାଙ୍କ ଭଲ କାମ କରିଦେଇକି ସେ ତାଙ୍କ ବାଟରେ ଯିବେ ହେରି। ବଳି ଦାନ ଦେଇଥିଲା। ତ୍ରିପାଦୀ ଭୂମି ତାକୁ ପାତାଳକୁ ଚାପିଦେଲେ। ପାତାଳ ଗୋଟିଏ ପାଦରେ ସ୍ୱର୍ଗ, ଗୋଟିଏ ପାଦରେ ସଂସାର ଯାକ ଗଲା, ଆଉ ଗୋଟିଏ ପାଦରେ ସ୍ୱର୍ଗ ମର୍ତ୍ତ୍ୟ ହେଇକି ଗଲା, ଆଉ ପାତାଳଟି ବାକି ରହିଲା। ଇଏ ବଳି ମହାପ୍ରଭୁ କହିଲେ, ହଁ ମହାପ୍ରଭୁ କହିଲେ 3 ପାଦ କହିଛି, ମୋତେ ଆଉ ପାଦଟେ ଦିଏ। ତାହେଲେ ତମର ଆଉ ଗୋଟିଏ ପାଦ ବାହାର କର। ବଳି କହିଲା। ସେ ସେଠୁ ନାଭି ମୂଳୁ ପୁଣି ଆଉ ଗୋଟିଏ ନାଭି ବାହାର କଲେ, ପାଦ ବାହାର କଲେ। ଇଏ ସେଠୁ ଆଉ କ'ଣ ତ ମୁଣ୍ଡଟି ଦେଖେଇଦେଲା। ଯଦି ମୁଣ୍ଡଟି ଦେଖେଇଦେଲା, ମୋର ଏଇ ତମ ପାଦ ତ ଆଉ ମୋ ମୁଣ୍ଡରେ ରହୁ, ଆଉ ମୋର ତ ଆଉ କିଛି ନାହିଁ। ଆଉ ତାହେଲେ ଚାପିଦେଲେ ପାତାଳକୁ। ପ୍ରଭୁ ମୋ ପାଖରେ ତୁମେ ଦ୍ୱାରପାଳ ହେଇକି ରହିବ। ଭକ୍ତ ବଡ଼, ମୁଁ ସଦାବେଳେ କହେ ଭକ୍ତ ବଡ଼। ବହିରେ ମଧ୍ୟ ବେଦାନରେ ଲେଖା ଅଛି ଭକ୍ତ ବଡ଼। ଭକ୍ତ ବଡ଼ ନା? ଭକ୍ତ ଯୋଉଠି ପ୍ରଭୁ ସେଇଠି। ସେ ଭକ୍ତମାନଙ୍କୁ ଭାରି ଭଲ ପାଆନ୍ତି। ବ୍ରାହ୍ମଣ ହଉ, ଚଣ୍ଡାଳ ହଉ, ହାଡ଼ି ହଉ, ସମସ୍ତଙ୍କୁ ଭଲ ପାଆନ୍ତି। ଆଉ ଯୋଉଠି ଭକ୍ତି ସେଇଠି ଭଗବାନ। ଯୋଉଠି ଭକ୍ତି ସେଇଠି ଭଗବାନ। ସଂସାରରେ କ'ଣ ଅଛି କହିଲେ?